ହ୍ୟାଲୋ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ମଇଦା ଏଠି ଦଳିକି ରଖିଛି। ତାପରେ ଏଠି ହାତରେ ଛୋଟ ଛୋଟ ଗୁଳା ମଧ୍ୟ କରିଦେଇଛି। ଏଠି ଘିଅ କିଛି ନେଇଛି, କାଜୁ ଏବଂ ଆଲମଣ୍ଡ କିଛି ନେଇଛି। ଆକୁ ଘିଅରେ ଭଲ ଭାବରେ ଭାଜିଦେବେ। ଯେମିତି ରେଡ଼୍ ରେଡ଼୍ କଲର୍ ଆସିବ, ତାକୁ ବାହାର କରିଦେବେ। ବାହାର କରିସାରିଲା ସାଙ୍ଗମାନେ, ଏଇଠି ଯେଉଁ ଘିଅ ଥିବ, ସେଇ ଘିଅରେ କିଛି ଅଳ୍ପ ପାଣି ଦେଇକି ତାକୁ ଫୁଟେଇବେ। ଭଲ ଭାବରେ ଫୁଟେଇ ସାରିଲା ପରେ ତା ଭିତରେ କ'ଣ କରିବେ ନା କ୍ଷୀର। କ୍ଷୀର ମୁଁ ହାଫ୍ ଲିଟର ନେଇଛି, ଦୁଇ ପ୍ୟାକେଟ୍। ଦୁଇ ପ୍ୟାକେଟ୍ଟାକୁ ଭଲ ଭାବରେ ସେ ପାଣି ଦିହରେ ପକେଇଦେବେ, ଏମିତି ମୁଁ ଯେମିତି ପକାଉଛି ସେମିତି। ପକେଇ ସାରିଲା ପରେ କିଛି ସମୟ ପରେ ଏଇଟା ଫୁଟିବ। ଫୁଟିଲା ପରେ ଆମେ କ'ଣ କରିବା ନା, ଦେଖନ୍ତୁ କ'ଣ ହେଉଛି, ମୁଁ ଆଗକୁ କହିବି। ମୋର ଭଲ ଭାବରେ ଫୁଟି ଯାଇଛି। ତାପରେ ଯେଉଁ ଛୋଟ ଛୋଟ ଗୁଳା କରିଥିବେ, ବହୁତ ସୁନ୍ଦର ଭାବରେ ଦେଖାହେଉଛି। ଦେଖନ୍ତୁ ଭାଇମାନେ, ମୁଁ ଏଇଟା ପକେଇଲି। ପକେଇଲା ପରେ ଏଇଟା କିଛି ସମୟରେ ଛାଡ଼ିଦେବେ କିଛି ସମୟ। ଦେଖନ୍ତୁ, ମୋର ଆହୁରି ମଧ୍ୟ ଅଛି, ମୁଁ ଆକୁ କିଛି ପକେଇ ଦିଏ। ଦେଖିବା, ମୋର ସରିଗଲା ପକା। ତ ଗୋଟା ଗୋଟା କରିକି ପକେଇଦେଲେ ବଢ଼ିଆ ସୁବିଧା ହେବ ଏବଂ ଏହା ଖୋଲିବ ନାହିଁ। ଏଇଟା ସ୍ୱତନ୍ତ୍ର ମଇଦା ଏବଂ କ୍ଷୀରରେ ବନାଯାଇଛି। ଦେଖିବ, ବହୁତ ଟେଷ୍ଟି ଏବଂ କ୍ରିସ୍ପି ଲାଗିବ। ଏଇଟା ନ୍ୟୁ ଷ୍ଟାଇଲ୍ ରସଗୋଲା ଟାଇପ୍ର ଲାଗିବ। ଦେଖନ୍ତୁ, ମୁଁ ସବୁକୁ ପକେଇ ଦେଇଛି। ପକେଇଲା ପରେ ଏମିତି ଟିକେ ଖୋଲିଦେବେ, ଦେଖନ୍ତୁ, ଖେଳେଇ ଦେବେ। ମୋର ବର୍ତ୍ତମାନ କିଛି ସମୟ ଛାଡ଼ିଦେବେ। ଛାଡ଼ିଲା ପରେ ଦେଖନ୍ତୁ, ମୋର ଟିକେ ଗ୍ରୀନ୍ ଗ୍ରୀନ୍ କଲର୍ ପଳେଇ ଆସିଲାଣି। ଆଉ କିଛି ସମୟ ପରେ ମୁଁ ଏଟାକୁ ବାହାର କରିଦେବି। ଏମିତି କିଛି ସମୟ ଛାଡ଼ିଲା ପରେ କ୍ଷୀର ଉତୁରି ପଡ଼ିବ। ଟିକେ ଖଡ଼ିକା ବେଳେବେଳେ ବୁଲାଉଥିବେ। ଦେଖନ୍ତୁ, ବର୍ତ୍ତମାନ ମୋର ବହଳିଆ ଏବଂ ହେଇଯାଇଛି। ଆ ଦେହରେ ଚିନି ଏବଂ କାଜୁ ଖିସମିସ୍ ସବୁ ପକାଇଦେବେ। ଦେଖନ୍ତୁ, ମୋର ତିଆର ହେଇଗଲା। ଏଇଟା ତ ନାଁ କ'ଣ ଆପଣମାନେ ଜଣେଇବେ, ଏହାର ଏ ଖାଦ୍ୟର ନାଁ କ'ଣ? ଦେଖନ୍ତୁ, କେତେ ବଢ଼ିଆ କ୍ଷୀରି ଭଳିଆ ହେଇଛି। ବହୁତ ଟେଷ୍ଟି ଲାଗିବ ଏବଂ ଛୋଟ ପିଲାମାନଙ୍କୁ ଏଇସବୁ ବନେଇକି ଦେଲେ ବହୁତ ଶକ୍ତି ବଢ଼େ। ଏବେ ଏଠି ମୋ ପରଟା ଆଉ ଏ କ୍ଷୀରି ଭଳିଆ କରିଛି, ଆଉ ଏଠି ମଧ୍ୟ ଆଳୁ ଆଉ ଫୁଲକୋବି ଆଳୁ ଭଜା କରିଛି। ରହିଲି, ଭିଡ଼ିଓଟି